ମାନେ ଦେଖନ୍ତୁ ମୋ ବଡ ମା ତରୁ ଜାଗାଟି ସମସ୍ତଙ୍କୁ ଦଉଛନ୍ତି ଏ ସମସ୍ତେ ଖାଉଛନ୍ତି ଏ ଏଠି ଖାଉଛନ୍ତି ଇଏ ବି ଖାଉଛି ଇଏ ଦୋନ ଖାଉଛନ୍ତି ତୋର ଖତମ ହେଇଗଲା ଆଉ ପିଉ କାଇଁ ପିଉ ପିଉ ବି ଖାଉଛି ଆମର ଦେଖ ପିଉ ବି ଖାଉଛି ଖାଲି ମତେ ଭଜୁଆ ମିଳିଛି ବୋଲି ପଇସା ପଇସାଟା ଧରୁଛ ଆଜି ମୋ ବଡ ଝିଅର ବାର୍ଥଡେ ନା ହାପି ବାର୍ଥଡେ ଆଉ ଆମର ଆଜି ଭୋଜି ହଉଛି ଦିଅରର ଆଜି ରିସେପ୍ସନ ଭୋଜି ହଉଛି ଯା ଟିକେ ବୁଲି ଆଣିବୁ ରୋଷେଇ ଚାଲିଛି ମାଛ ଆମ ନୂଆ ଛୁଆମା ବଡ଼ ମା ସବୁ ଠିଆ ହେଇଛନ୍ତି ପୁରା ସେମ୍ ସେମ୍ ଶାଢ଼ୀ ଏଠି କାରକାର୍ଯ୍ୟ ସବୁ ହଉଛି ଏଠି ନିମନ୍ତ୍ରଣ ବି ହବ ବାହାଘର ହବ ନା ଦୀପୁ ନାଇଁ କରିଦେ ନ ତୁଇ ତୁଇ ବସ ଖାଉଛନ୍ତି
Pintu tuh asini, pintu, pasar itu. Mudi ganta.